মরিবি মারিবি ଏହା ମୋର ପଣ ସଂସାର ଘାତ ହୋଇବ ପୁରୀ ପୁରୀ ଶ୍ରୀକ୍ଷେତ୍ର ମାଟିଟା ହେବି ମୁଁ ରାଜା ଯିଏ ଯିବ ମୁକୁନ୍ଦ ବିରୁଦ୍ଧରେ ଗୋଟା ଗୋଟା କରି ବଳି ଦେବି ମୁଁ ଗଡ଼ ଚଣ୍ଡୀ ପାଶ ନିଶ୍ଚୟ ନେବି ମୋ ବଂଶର ଚରମ ପ୍ରତିଶୋଧ ମରିବା ପୂର୍ବରୁ ସମସ୍ତେ ମରିବେ ଏ ପୁରୀ ରାଇସରେ ମରିବି ତ ନିଶ୍ଚୟ କିନ୍ତୁ ମରିବା ପୂର୍ବରୁ ଅଧିକାର କରି ମରିବି ଏ ପୁରୀର ରାଜସିଂହାସନ ହେବି ରାଜା ମହାରାଜା ରାଜା ମୁକୁନ୍ଦ ମର୍ଜରା କିଏ ତମେ ବାବା? ମୁଁ ଜାଣିଛି ବାବା, ରାଜ୍ୟକୁ ଯଦି କିଛି ଦୁଃଖ ଆସିବ କି ମାନେ ମନ ଶାନ୍ତି ହବନି, ବାବା ମାନେ ଆସନ୍ତି ଅନ୍ନଦାନ କରିକି ଆଶୀର୍ବାଦ କରିକି ଯାଆନ୍ତି। କିଏ ତମେ ବାଳିକେ? ବାବା ମୁଁ ପୁରା ଶ୍ରୀକ୍ଷେତ୍ର ମହାରାଣୀ। ଆପଣ ମହାରାଣୀ ହେଲେ ଦାନ ଦକ୍ଷିଣା ଦେବେ ତ ବାବାଜୀ କି? ନିଶ୍ଚୟ ଦେବି। ଯେ ଆପଣ କେମିତି ଜାଣିଲେ ମୋ ରାଜ୍ୟକୁ ବିପଦ ପଡ଼ିଛି ବୋଲି କି ମୁଁ କହିଲି ସେଇଟା ଭାବୁ। ଆମେ ତ୍ରିକାଳଦର୍ଶୀ କରମଳ ମଠରେ ରହୁଛୁ, ଆମେ ସବୁ ଜାଣିପାରିବୁ। ଚାଲିକି ଆସିଥିଲେ? ହଁ ଚାଲିକି ଆଉ କେମିତି ଆସିବୁ? ବହୁତ ଥକି ପଡ଼ିଥିବେ। ହଁ ଯାନବାହନ ନାହିଁ ଆମର ବାବାଜୀ ଲୋକ, ଗାଡ଼ି ଘୋଡ଼ା ମଧ୍ୟ ନାହିଁ, କେମିତି ଯିବୁ ଆଉ? ବାବା ସେଇଆଡ଼େ କାହାକୁ କହୁଛନ୍ତି? ମୁଁ ଏପଟେ ପଛପଟେ ଅଛି ପରା। ତମେ ହଁ ଅଛ ଯେ କାଳେ ଦେଖିଲେ ଡରିଯିବ ମୋତେ, ମୁଁ ସେଇଥିପାଇଁ ବୁଲୁନି। କାହିଁକି? ମୋ ମୁହଁଟା ବଢ଼ିଆ ସୁନ୍ଦରିଆଟେ ହେଇଛି। ବାବା ହଁ କ'ଣ ଦେଖି ମୁଖ କ'ଣ ଆଣିଛ ଆଗ? ଆଉ ମୁହଁ ଦେଖିବ ପଇସା ଦେବନି? ହଁ ଦେବି ନା, ଧନ ସମ୍ପତ୍ତି ଯାହା ମାଗେ ସବୁ ଦେବି ନା। ନାଇଁ ନାଇଁ ମୁହଁ ଦେଖା ପଇସାଟା ଆଗ ଦେଇଦେବ। ହଁ ଠିକ୍ ଅଛି, ନହେଲେ ହବନି। ବୁଲିବି ତ? ସୁନ୍ଦରୀ କ'ଣ ଚମକି ପଡୁଛ? ମୁକୁନ୍ଦ ତମର କି ରୂପ ବା? ଏ ଭାଇ ମୁଁ କେତେ ଅବସ୍ଥାରେ ଅଛି ହେଲେ ମଧ୍ୟ ଚିହ୍ନି ଦେଲା। କ'ଣ ପାଇଁ? ପ୍ରେମ କରୁଛି ଚିହ୍ନିବନି, ଯିଏ ଯାହାକୁ ପ୍ରେମ କରୁଛି ଚିହ୍ନି ନାଇଁ। ମାନିଲି ତମକୁ। ମୋର ବେଶ କ'ଣ ପାଇଁ? ଏ ରାଜ୍ୟ ଛାଡ଼ି ଆମେ ପଳେଇବା, ନୂତନ ରାଜ୍ୟ କରିବା, ନୂଆ ରାଜ୍ୟ। ଏ ରାଜ୍ୟର ଧନ ସମ୍ପଦ ସବୁ ବୋହି ନେଇଯିବା। ସେ ରାଜ୍ୟରେ ମୁଁ ହେବି ରାଜା, ଆଉ ତମେ ହେବ ରାଣୀ। ସୁଖରେ ପାଳିବା ପରଜା। ଆଉ ତମେ ପରା ବାବା, ତମେ ଯଦି ଆଗରୁ ଏ କଥା ମୁଁ ମାତା ହେଇକି ଆସିଥାନ୍ତି ଭଲ ହେଇଥାନ୍ତା। ତମେ ଗୋଟେ କଥା ଜାଣିଛ ନା କ'ଣ ବା? କ'ଣ? ଯଦି ଶୁଣିବ ତମ ପାଦରୁ ମାଟି ବି ଖସି ପଡ଼ିବ। କ'ଣ କହୁନ? ଏଇ ଯୋଉ ଘର ଭାଙ୍ଗି କାମିନୀ ଅଛି, ହଁ ହଁ ଦାସୀ କାମିନୀ, ହଁ ତା ଦେହର ଯିବନି, ସେ କାହା ସୁଖ ଦେଖିପାରିବନି। ଆମ ଖୁସିଟାକୁ ମୋ ପୁତ୍ରକୁ କହିଦେଇଛି। ମୋ ପୁଅ ଧାଇଁକି ତମକୁ ମାରିବ, ତାପରେ ମତେ ହିଁ ମାରିଦବ। ମତେ ମାରିବ? ଆଉ ଆଶା ତୋ ପୁଅର ମୁଣ୍ଡ ପାଇଟି କରିନି ବୋଧେ, ଆଉ ମତେ ମାରିବ? ମାରିଦ ତାକୁ। ନା କ'ଣ? ବେଶଟା ସିନା ପାପାଛି, ହେଲେ ବୁଦ୍ଧିଟା ମୁକୁନ୍ଦ ମର୍ତ୍ତରାଜ ଗରିବ ଶଳା। ମୁଁ ଜାଣିଛି ଭୀମର ବଳ କୁନ୍ତିକି ଜଣା। ତମେ ଆଉ କାହାକୁ ଠକନା, ମୁଁ ଜାଣିଛି। ତମେ ଅଧା ବାଟରେ ମତେ ହିଁ ଛାଡ଼ିଦେବ। ନାଇଁ ବାବା ତମେ ଭଲ, ମୋ ବାଟରେ ତତେ ମାରିଦେବି। ଯଦି ଯିବୁ ଏଠୁ ତତେ ମାରିଦେବି। ପ୍ରେମ କରିବା। କ'ଣ ମା? କ'ଣ କହିଲ? ଏ ପ୍ରେମ? ନାଇଁ କାହିଁ ଅଭିନୟ କରୁଛ? ମୋତେ ଆଉ ପସନ୍ଦ ଲାଗୁନି। ଶୁଣ, ମୁଁ ଜାଣିଛି ଦୀପ ଲିଭିଲା ବେଳକୁ ଟିକେ ଅଧିକ ଜୋରେ ଜଳେ। ସେମିତିଆ କଥାବାର୍ତ୍ତା କରିବୁନି, ତତେ କହୁଛି। କ'ଣ କରିବ? ଏଇ ମାରିଦେବି, ନହେଲେ ମାରିଦେବ। ମା ପେଟରୁ ବାହାରିଲ ଝିଅ। ମୁଁ ଜାଣିଥିଲି ଯାହାକୁ ଅଣ୍ଟିରେ ରଖିବୁ ସିଏ ହିଁ ଅଣ୍ଟି ପଡ଼ିବ। ମୁଁ ଜାଣିଥିଲି। ଆଗ ପ୍ରେମ, ତାପରେ ତୋ ପୁଅ କଥା ବୁଝିବି। ଅନା ସେକି ଦେଇ
ଏବେ ତୁ ମୋ ପୁଅ ଆସିଲା ମଉସା ମୋ ପୁଅ ଆସିଲା ଆବେ ଚୁପ୍ କୁକୁର ହୋଇ ଚାହୁଁଛୁ ବସିବୁ ଠାକୁର ଅଛନି ଆବେ ତୋ ମୁଖକୁ ଟିକେ ଲାଜ ନାହିଁ କାଳିଆ ପୁଅ ମତେ ସନ୍ଦେହ ହଉଛି ତୁ ମୋ ହାଇ ରହୁନି କାଇଁ ହଁ ଚୁପ୍ କଣ ବଡ଼ ଲୋକ ଏମିତି କୁକୁର ଏମିତି କଣ ଏ ମେ କଣ ଏବେ ସେ ବାରଙ୍ଗନ ନାରୀ ଓ ପୁଣି ମତେ ଶିଖାଇବୁ ମାନ ସମ୍ମାନ ଏ ପୁଅ ଏ ମାଆକୁ ତ ନା ଶଳା ମତେ ଯାହା କହିବା କଥା କହ ତୋ ବୋଉକୁ କହିବୁ କହିଲେ କ'ଣ କରିବୁ କଣ କରିବି କ'ଣ କରିବୁ ବେ ଶଳା ଦାନ୍ତ ଭାଙ୍ଗିଦେବି କଣ କରିବି କହୁଛି ଦାନ୍ତ ଭାଙ୍ଗିଦେବୁ ମୁଁ ଆଜି ତୋର ଭାଙ୍ଗିଦେବି ମୋର ହଁ ମୋର ତ ଭାଙ୍ଗିକି ଅଛି ଗୋଟେ ଆଉ ଭାଙ୍ଗିବୁ କଣ ଆଚ୍ଛା ଆଉ ସବୁ ଯାକ ଭାଙ୍ଗିବି ବେ ଶଳା ତତେ ଭାଙ୍ଗିକି ଶିକଦାନ୍ତିଆ ମାଣିକ ଛେଳି କରି ମୋର ଏକୋରି ବଳା ଭିସିକେସନ ବୋପାଲୋ ମା ଯୋଡ଼ି ପୁଅ ସୁନ୍ଦର ଶଳା ଖାଇ ପିଇ ମଜୁରିଆ ହେଇଛନ୍ତି ଆଉ ବୋପା ଗୋଟେ ଶଗଡ଼ର ମଧ୍ୟ ଜାଗା ଦେବନି ଦି ଜଣାକ ବୋପାଲୋ ମା ଏ ଭଗବାନ ହଲୋ ତୋ ନାକୁଟା ତ ଶୁଆ ନାକ ଭଳିଆ ଏ ପୁଅ ବୁଲେ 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 ଶଳା ପିଲାର ନାକୁଟା ମଇଁଷି ନାକ ଭଳିଆ ଗୋଟେ ବୋପାଲୋ ମୁହଁ ଏ ଭଗବାନ ଏଇଟା କୁଆଡ଼ୁ ପିଲାଟା ଶୁଣ ଶୁଣ ନାଇଁ ଯାହାହେଲେ ମୋ ପୁଅ ହେଲା ହଁ ତାକୁ ଏମିତି କହିବା କଥା କି ତାକୁ ସେମିତି କହିବା କଥା କି ପୁଅ କାନ୍ଦୁଛି ପୁଅରେ ମାରେ ଆରେ ପୁଅ ବୋପା ଶିଖେଇଛି ଆଉ ମାରେ ପୁଅ ମାକୁ ତ ମା ବୋଲି କହୁଛୁ ମାକୁ କଣ କହୁଥିଲୁ ମା ଗୋଟେ ମୋ ଧର୍ମ ପୁଅ ଆସିଲା ଆବେ ଚୁପ୍ ତୁ ହଉଛୁ ଗୋଟେ ପାଞ୍ଚ ଛଅଟା କୁକୁର ଆବେ ତୋର ଉପରେ ଦୁର୍ବଳ ଶ୍ୱାସ ଲାଗିବନି ଆବେ ତୁ ବୋଲି ମୋ ଭାଇଙ୍କ ଉପରକୁ ଉଠାଉଥିଲୁ ଅସ୍ତ୍ର ନାଇଁ ନାଇଁ ମରିବୁ ମୁକୁନ୍ଦ ମୋ ପୁଅରା ମୋ ଭଳିଆ ଗୋରା ଗୋରା ହେଇଛନ୍ତି ଯାହା ମୁହଁ ଟିକେ ଖାଲି ଅଲଗା ଆଉ କୋଉଟା ଟିକେ ମୋଟା କୋଉଟା ଟିକେ ବହଳିଆ ହରାମି ଭାଇ ସାଉଣ୍ଡ ଟିକେ ଦିଏ ହଁ ଗୁରୁ ମହିମା ଲେଖ ପୁଅ ବାବାଜୀ କି ବାଡ଼େଇଲେ ପାପ ହବ ସେ ପାପ ଆଜି ମୁଁ କରିବି ଏ ବୋପା ମା ସେ ପାପ ଆଜି ମୁଁ କରିବି ଏ ନାଇଁ ରେ ବାପ
ନା ଭାଇ ଯା ଇଆଡ଼େ। ଯା। ଏଇ କ'ଣ କହୁଥିଲୁ ଭାଇ ମୁଁ ତୋର ପୁଅ ନାଇଁ। ହଁ ଆରେ ମତେ କଣ ବାଡ଼ୁଛୁ ତୋ ବୋଉକୁ ବାଡ଼ା। আবে କ'ଣ ହେଲା ରାଣୀଲୋ ଫାଟିଗଲା ବେଲୁନୁ ବେଲୁନୁ ଫାଟିଗଲା। ତମର ଛଡ଼େଇ ଦେବେ ବୋପାଲୋ ତୁ ଆମ ନୟାଗଡ଼ ପିଲା ହେଇକି ଏମିତି କହୁଛୁ ରେ। ଏଇ ବାବାଜୀ ହଁ ପାପ ପାପ ଅର୍ଜନ କରିସାରିଲା ପରେ ବାବାଜୀ ହେଇଛୁ ହଁ ଗୁରୁ ମା ହଁ? ଆରେ ଯେତିକି ଅଲେଖ ଅଧିକା ନେଇଛନ୍ତି ସେ ବାହା ହେଇସାରିଲା ପରେ ବାବାଜୀ ହଁ ଆଉ ମୁଁ ବାହା ହେଇକି ବାବାଜୀ ଆଉ କଣ ଦଣ୍ଡଟା ପାଇବ କେବେ ଦଣ୍ଡଟା ହଁ ଜଣେ ତ ବୋଉ ବା ଖୁରୁ ଆଣିଲୁ ଆରା ଘାମ୍ପି ଦେବା। ରାଗରେ ତ ଗରଗର ହେଇକି ବାଡ଼େଇଲୁ ପକଡ଼ ହେଇକି ମରିବୁ କହିଛା ମରୁଛୁ ମାରିବୁ। ଆଉ ବୁଝେ ନା ନାଇଲୋ ହାଇ। ମାଡୁଟା ବଢିଆ ହେଲା ସେଟା ରସଗୋଲା ଖାଇଲା ବେଳକୁ ତୁ ଖାଇଦେବୁ ଏକା ଶୁଖିଲା ପରା ମୁଁ ଏ ବାଡ଼ ଶାଳି ହଁ ବାଡ଼ ତୋ ଇଚ୍ଛାରେ ମୁଁ ଅଛି ତୋ ଇଚ୍ଛାରେ ବାଡ଼େ ନାଟୁରେ ଲଗେଇଲ আবে কান ধর বে ତୁ ତା କାନ ଧ ସେ ତୋ କାନ ଧରିବ ମୁଁ ଆହୁରି ବାଡ଼ କ'ଣ ମଣିଷ ନା ମୁଁ ଘୁଷୁରିକିରେ ଖାଲି ବାଡ଼ା ଏ ଭାଇ ନାଇଁ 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 ଆଉ ବାଡ଼ାନି ରେ ଏଇ ଧ ବାଡ଼େଇଲା କ'ଣ 5,000 ଅଧିକ ଦେଇଦେବ କି ନାଇଁ ମୋ ପଇସା ଦରକାର ନାହିଁ ମୁଁ 10 ଟଙ୍କା ଦେବି ପଛେ ମୁଁ ପଳେଇବି ଧରି ପକା ଧରି ପକା ଧରି ପକା ଏ ହଁ ଧରିବି ଯେ ଏ ନା ନା ମୁଁ ମାଡ଼ କିଣା ଦୋକାନରେ ଆସ ତୋ ମା କ'ଣ ବାଉଳି ହେଇକି ଅଛି ମୋର ଖାଲି ଧରିବ ବୋଲିକିରେ ଆଜି କଥା ବୁଝିବି ପରା ଆସ ହାଁ ଆସ କଥା ବୁଝିବି ଆଉ ଭିତରୁ ବାଜିଗଲା କି ବିନ୍ଧୁଛି ଆଉ ପ୍ରେମ କଲା ବେଳକୁ କୁତୁ କୁତୁ ବିନ୍ଧିବନି କିନ୍ତି ହବ ଏ ସେଟା କ'ଣ ବଳିଆ କୁକୁର ଭଳିଆ ଆସୁଛନ୍ତି ରେ ଜଣାଙ୍କ ବଳିଆ କୁକୁର ଭଳିଆ ଆସୁଛି କ'ଣ ଏ ପୁଅ ନାଇଁ ରେ ନାଇଁ ନାଇଁ ମୁଁ କହିଦେ ଗଞ୍ଜାମ ଭାଷାରେ କହିଦେଇଥିଲି କ'ଣ କିନ୍ତୁ ନାଗୁଛି ବୋଲି ମୁଁ ଆଉ କେତେ ଥର ବାପା ଏ 30 ଥର ଫାଲୋ ମାରିଦିଅ ପଛେ ମୁଁ ବସିପାରିବି ହଁ ତ ବାଡ଼ ଉଠି ପାରିବିନି ଆଉ ନା ଧରି ପକା ଝିଅ ଏ ଯାହା ହବ ହବ ଏ ତଳେ ଯୋଉ ଭାଇ ବସିଛି ଭିଡ଼ିଆ ଆଣେ ବଇଆଡ଼େ ଟେକି ଦେ ଉପରକୁ ସୁବିଧା ହବ 1 ଏ
ছি ছি ମୋ ମା ପେଟରୁ ତ ମୁଁ ବାଇଆଟା ବାଇଆମାନଙ୍କର ଲାଜ ମହତ କ'ଣ ଅଛି ସହଜେ ମୁଁ ଭଳିଆ ମୁହାଁଟା ହଁ ମୁଁ କୁକୁର ହେଇଗଲି ଆଉ ପ୍ରେମଟା କରିଥିଲି କେମିତି ଆଲୋ 1 2 3 4 5 ଆମର ଲୋକ କଥା କିଛି ଶୁଣିବା ଦରକାର ନାହିଁ ଆମ ମା ପୁଅ ସମ୍ପର୍କ ଭାରି ବଢ଼ିଆ ଯେତେ ନାଟକ ସବୁ ତାରି ପାଇଁ ହେଲା ଆସ ଆମେ ଆମେ ପଳେଇ ଯା କ'ଣ କରିବାକୁ ଯାଉଥିଲୁ ତୁ ଏବେ କ'ଣ କରିବାକୁ ଯାଉଥିଲୁ ପୁରୁଷ ଇଏ ତୁମକୁ ଧିକ୍କାର ଅପମାନ ଦେଇ ଧକ୍କା ମାରି ତରି ଦେଇଥିଲା ରାଜ୍ୟ ପଇସା ଦଉନ ନା ଏଇ ଦେଖ ମା ଏଇଟାକୁ ଆଜି ମୁଁ ଜୀବନରୁ ପୁରା ତୋର ମନେ ରଖିବା ଉଚିତ ପୁରୁଷୋତ୍ତମ ଯେତେ ଚାହିଁଲେ ବି ସିଏ ହେଉଛନ୍ତି ତୋର ବଡ଼ ମା ହଁ ତୁଳସୀ କିଏ କାହାର ବଡ଼ ମା ନାଇଁ ନାଇଁ କିଏ କାହାର ବଡ଼ ମା କିଏ ଗାଁରେ ବଡ଼ ମା ସିଏ ତ ବୁଝିଲା ତୋ ମନ କାହିଁ ପସନ୍ଦ ହେଲାନି ନିଜ ଅଣ୍ଟାରେ ହାତ ଦେଖି କ'ଣ କହୁଛୁ ନିଜ ଗୋଡ଼ରେ ଗୋଡ଼କୁ ଦେଖାଲ ମୁଁ ତ ବୁଢ଼ୀ ହେଲି ଆଚ୍ଛା ତୁ ତୁ ବୁଢ଼ୀ ବୁଢ଼ୀ ହେଇଗଲୁ କିଲେ ମୁଁ ବୁଢ଼ୀ ନାଇଁ। ଆଉ ଏ ଶିଖରେ କେ ସୁନ୍ଦରୀ ଅଛି ବା ମୋ ଭଳିଆ ଦିଆ ସାହୁନି ତୋର କିଲା ଦିଆ ସାହୁନି ତୋର ତୁ କେଡ଼େ ଘର ଭାଙ୍ଗି ଡାକିଲେ ମୁଁ ଏବେ ହିଁ ଜାଣୁଛି ହାଇଲୋ କ'ଣ ହାତ ଗୋଡ଼ ଖାଇ କାନ ନାକ ଖାଇ ହେରା ଖାଆନ୍ତି ତୁ ମୋ ନାତିଆର ବଡ଼ ମା ହବୁ ଆଁ ତୁ ପୁରା ଗୋଟେ ବାରଙ୍ଗନା ଗୋଟେ କଳ କିନି ତୁ କେବେ ହେଲେ ମୋ ନାତିଆର ବଡ଼ ମା ହେଇପାରିବୁନି ତୁ ଭାଷା ଶିଖିଛି ରାଖିଲ ତୋଠୁ ଶିଖିଥିଲା ତୋଠୁ ମରି ଚାକିରି ଭଲ ହଁ ହାଇଲୋ ପ୍ରଥମ ଘଇତାକୁ ତ ଖାଇଲୁ ଧର୍ମ ଘଇତାକୁ ଖାଇଲୁ ଆହୁରି ସକା ସିନ୍ଦୁର ନାଇଛୁ ତତେ ଟିକେ ହେଲେ ଲଜ୍ଜା ସରମ ନାହିଁ କହିଲେ ତୋର ଯୋଉ ମୁହଁ ଲୋ ଆହାଲୋ ମୋ ମୁହଁ କ'ଣ ହେଲା ନାଇଁ କ'ଣ ମୋ ମୁହଁଟା କ'ଣ ହେଇଛି ସୁନ୍ଦର ମୁହଁ ସୁନ୍ଦର ମନ ହଁ ଦିହ ସାଉନି ତୋର କିଲୋ ଆପି ବଚି ହେଲୁ ମୋ ପୁଅକୁ ବୁଝାଇ ଦେଲୁ ଶିଖାଇ ଦେଲୁ ଆଲୋ ନଈର କଚିଆ ଗାତ ଆଲୋ ନଈର କଚିଆ ଗାତ କଚିଆ ବୋଲି ମୁଁ ଧରି ପକେଇଲି ଟୋକି ସମୁଦଣୀ ଆସ ଇଲ ହେଇଲ ହାଇଲ ତୁ ଯାକୁ ମୋର ମୋର କହୁନୁ ସେ କ'ଣ ତୋର ହଉଛି ଦେଖେ ତୋ ପୁଅକୁ ତତେ ତୋରି ପୁଅ ହେଇକି ତତେ ମାରିବାକୁ ଯାଉଛି ତୋ ମୁହଁକୁ ଟିକେ ସରମ ନାହିଁ ତୁ ଯେଉଁ କୁକର୍ମ କରୁଛୁ ନା ବିଲୁଆ କ'ଣ ତୋ ମଢ଼କୁ ଚିଲ ଶାଗୁଣ ବି ଛୁଇଁବେନି ତୋ କଥା ମୁଁ ବୁଝିବି ରହ ରାଣ୍ଡ ମାର ତାକୁ ସୁବ୍ରତା ଆଇ ପୁରିଆ ଆଇ ତମେ ରୁହରେ ବାପା ଏ ରାଣ୍ଡ କଥା ମୁଁ ବୁଝୁଛି ବୁଝ ବୁଝିବୁ ତା ହଁ ତୁ ବୁଝୁତା ଅର୍ଡର ସେଇଟା ଯିବୁ କୁଆଡ଼େ ଖୋସା କାଦେ ମୁଁ ହ୍ୟାଲୋ ଏ ବର୍ଡର କି ଆଣି ଭାକୁର ମୁହିଁ କ'ଣ କହୁଥିଲୁ ଦେଖେଲ କିଏ ଘର ଭାଙ୍ଗି ଦେଖେ ମୋ ଝିଆରୀ କ'ଣ ଅବସ୍ଥା ନ କରିଛୁ କ'ଣ ଦଣ୍ଡନ ଦେଇଛୁ ତୋ ଘଇତା ଭୁଲ କରିବା ଦୋଷ ହବ ମୋ ଝିଆରୀର ବର୍ଡର କି ଆଣି ଭାକୁର ମୁହିଁ ସୁବ୍ରତା ଏ ସୁବ୍ରତା
ଠିଆ ହେଇ ଚାହୁଁଛୁ କ'ଣ ଆଉ ରାଣ୍ଡକୁ ମୁଁ ଧରୁଛି ଧର ବଦ୍ଧ କରେ ନିଶ୍ଚୟ ବଦ୍ଧ କରେ ରାଣ୍ଡକୁ ଧର ତାକୁ କାବିନି କ'ଣ ହେଲା ଲୋ? ତୋ ମତେ ମୁଁ ବହୁତ ଅନେକ କରିଛି ଲୋ କାବିନି ରାଣ୍ଡ ଏବେ କେତେ ପାଶ ଲାଗିଲ ରାଣ୍ଡ ତୁ ମତେ କ୍ଷମା କରିଦେବୁ ଲୋ କାବିନି ହଁ କ୍ଷମା ତୁଳସୀ ତୁଳସୀ ମହାରାଣୀ ତୁଳସୀ ତୋ ମତେ ମୁଁ ବହୁତ ଅନେକ କରିଛି ଲୋ ଏ ବହୁତ କଟୁ କଥା ହିଁ କରିଛି ତୁ ମତେ କ୍ଷମା କରିଦେବୁ ଲୋ ତୁଳସୀ କିଛି ହବନି ମହାରାଣୀ କିଛି ହବନି ମୋର ଗୋଟେ ଶେଷ ଅନୁରୋଧ ରକ୍ଷା କରିବୁ କୁହନ୍ତୁ ମହାରାଣୀ କୁହନ୍ତୁ ମହାରାଜା କହୁଥିଲେ ଯେ ଦାସୀପୁତ୍ର ହବ ଶ୍ରୀକ୍ଷେତ୍ର କାଳିଆ ରଜା ତାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିବୁ ଲୋ ତୁଳସୀ ତାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିବୁ ମହାରାଣୀ ନାଇଁ ମୁଁ ମହାରାଣୀ ନୁହେଁ ଲୋ ତୋର ଟିକେ ଭଉଣୀ ବୋଲି ତୁଳସୀ ଏ ଝିଅ ମହାରାଣୀ ଏ ମା ମହାରାଣୀ କ'ଣ ହେଲା ହେ ଭଗବାନ ଗୋପାସାଦ ଉଦ୍ୟନାଥ ମୁଁ କୁଆଡ଼େ ଯିବି ମତେ ମରଣ ମୁଁ କିଆ କିଲୋ ମରିବି ନା ନା ମୁଁ କିଆ ମରିବି ମୁଁ କାହାର କ'ଣ କରିଛେ ମରିବା ତୁଳସୀ ଛାଡ଼ ତାକୁ ରାଣୀମା ହେଇଟି ରାଣୀମା ରାଣ୍ଡ କ'ଣ କହୁଥିଲା ମୁଁ ଘର ଭାଙ୍ଗି ନୁହଁ ମୁଁ ଯଦି ଘର ଭାଙ୍ଗି ତାହେଲେ କିଏ ମଲା ମରେ ରାଣ୍ଡ ଯା ସ୍ୱର୍ଗପୁରକୁ ସେ ମୁକୁନ୍ଦ ଘଇତାକୁ ଧରିକି ସ୍ୱର୍ଗପୁରରେ ଥେଇ ଥେଇ ନାଚିବୁ ଯା ରାଣ୍ଡ ଧର୍ମ ଘଇତାକୁ ଯା ତତେ ମରଣ ହଉନି ରାଣ୍ଡ ରାଣ୍ଡ ଗଲା ସବୁଦିନ ପାଇଁ ତୋ ରାସ୍ତାରେ ହଟିଗଲା ମୋ ରାସ୍ତାରେ ବି ହଟିଗଲା ତୁଳସୀ ଏ ତୁଳସୀ ସନମା କ'ଣ ସାନମା କ'ଣ କ'ଣ କହୁଛୁ ସାନମା ସାନମା ଆଲୋ ହାଟା ଭଳିଆ ଠିଆ ହେଇ ଚାହିଁଛୁ କ'ଣ ବା ମୋ ନାତ୍ୟକୁ ରାଜା କରିବୁନି କି ହଁ ସନମା ଏତେ ଦିନ ଧରି ଯେଉଁ ସମୟକୁ ଅପେକ୍ଷା କରିଥିଲି ହଁ ଠିକ୍ ସେହି ସମୟ ଆସି ଯାଇଛି କିନ୍ତୁ କ'ଣ କିନ୍ତୁ ବା ମା ସବୁ କଥା ବୋଲି ମତେ ତୁମେ କ୍ଷମା କରିଦିଅ ମା ମତେ ତୁମେ କ୍ଷମା କରିଦିଅ ନାତିଆ ଆଏ ସୁବ୍ରତ ମା ତୁ ପୁରା ହଉଛି ମୋ ବଡ଼ ପୁଅ ମା ମୁଁ କ'ଣ ତୋ ଉପରେ କେବେ ରାଗିପାରିବି ମା। ନା ରେ ସୁବ୍ରତ ମୁଁ ତୋ ଉପରେ କେବେ ବି ରାଗିନି ମା। ସୁବ୍ରତ ମା ମା ମୋର ଆଉ ଗୋଟିଏ କଥା ରଖିବ ମା କହ ସୁବ୍ରତ ପିତାଙ୍କର ଇଚ୍ଛା ଥିଲା ପିତାଙ୍କର ଇଚ୍ଛା ଥିଲା ଏ ଉତ୍କଳ ରାଜ୍ୟରେ ପୁରୁଷୋତ୍ତମ ହେବ ମହାରାଜା ସୁବ୍ରତ এই নিয় মা এই নিয় সুবর্ণ মুকুট পিন্ধাই দিও ମୋ ଭାଇ ପୁରୁଷୋତ୍ତମ ଶିରରେ ନାତିଆ ହଁ ମା ଶୀଘ୍ର এই নিয় ପଳେଇ ଆସେ ସିଂହାସନ ଆଉ କାହିଁକି ରହିଲି ଆରେ ଯା ବସ୍ ବସ୍ ଥାନ ଅବଶ୍ୟ ମା ଦେଖିଲୁ ତା ତୁ ଆଜି ଦୁଃଖ କଷ୍ଟ ପାଇଥିଲି ବୋଲି ମୋ ନାତିଆ ଦୁଃଖ କଷ୍ଟ ପାଇଥିଲା ବୋଲି ଆଜି ମୋ ନାତିଆ ରଜା ହେଲା ହେଲେ ଚାରିଖିଆ ରଜା ହେଲାନି ଚାରି ଆଖିଆ କାଟିବ ସିଏ ରଜା ନୁହଁ ମୋ ନାତିଆ ରଜା ହେଲା ଆଜିଠାରୁ ଏଇ ଦୁନିଆ ଜାଣିଲା ହଁ ଏଇ ଦାସୀ ପୁତ୍ର ହେଲା ଶ୍ରୀକ୍ଷେତ୍ରର କାଳିଆ ରାଜା हे मधुसूदन
ସିନେଇ ତ